ସାଙ୍ଗ କେତେବେଳେ ଆସିଲୁ? କାଲି ଶଳା ଦେଖୁଛୁ ଏବେ ଜଷ୍ଟ ଆସି ପହଞ୍ଚିଲି ତ ବୁଦ୍ଧି ଆଉ ଯାଇନି। ସାଙ୍ଗ ତୁ ବସିଥା ମୁଁ କଫି ତ ପାଇଁ ବନେଇକି ଆଣୁଛି ହେଲା। ସାଙ୍ଗ ବର୍ଷେ ପରେ ତୁ ଆଜି ଆସିଲୁ ଆଜି ଚିକେନ କି ବିରିୟାନୀ ନ ଖାଇକି ମୁଁ ଆଜି ଛାଡ଼ିବିନି। ସାଙ୍ଗ ତୁ କହୁଛୁ ପରା ଆଜି ନିଶ୍ଚିନ୍ତ ଖାଇନା ଯିବି। ସାଙ୍ଗ ଗୋଟେ କଥା କହିବି ଖରାପ ଭାବିବ ନା। ଏଣୁ କଥା ସାଙ୍ଗ ଗୋଟେ 1000 ଟଙ୍କା ଦରକାର ଥିଲା। माता